ଶୁଭ ସନ୍ଧ୍ୟା ଶ୍ରୋତା ବନ୍ଧୁ। ମୁଁ ଆପଣଙ୍କ ଦୀପ୍ତି ରଞ୍ଜନ ଚୌଧୁରୀ ଦୀପ ପୁଣି ଆସିଛି ଏକ ନିଆରା ଢଙ୍ଗରେ ନିଆରା ଷ୍ଟୋରି ନେଇ। Story Sneha Shraddha, story and voice by Dipti Ranjan Choudhury Deep. ମୁଁ ଭୁବନେଶ୍ୱରରେ ଗୋଟେ ଇଞ୍ଜିନିୟରିଂ କଲେଜରେ ଲେକ୍ଚରସିପ୍ କରୁଥାଏ, ଆଉ ମୋ ମିସେସ୍ ସେ ବି ସମ୍ବଲପୁର ଏମ୍ସିଏଲ୍ ଡିଭିଜନର ଆସିଷ୍ଟାଣ୍ଟ ମ୍ୟାନେଜର ଥାନ୍ତି। ଘରକୁ ହାଉସ୍ ୱାଇଫ୍ଟିଏ ଦରକାର ଥିଲା, କିନ୍ତୁ ଯେତେବେଳେ ପ୍ରପୋଜାଲ୍ ଆସିଥିଲା, ମ୍ୟାରେଜ୍ ପ୍ରପୋଜାଲ୍, ସେତେବେଳେ ମୁଁ ଟିକେ ହିସାବ କରି ନେଇଥିଲି। ମୋର ମନ୍ଥଲି ଇନକମ୍ 40,000 ପାଖାପାଖି ହେବ, ଆଉ ତାର ବି ସାଲାରୀ 60,000 ଥିଲା। ଆଜିକାଲି ମାର୍କେଟ ପ୍ରାଇସ୍ ଯାହା ବି ହେଲାଣି, ସୋସାଇଟିରେ ଷ୍ଟାଟସ୍ ମେଣ୍ଟେନ୍ କରିବା ତ ମିନିମମ୍ 70-80 ହଜାର ଦରକାର, ନହେଲେ ଚଳି ହେବନି। ଆଉ ମୁଁ ସେଥିପାଇଁ ସାଙ୍ଗେ ସାଙ୍ଗେ ରାଜି ହୋଇ ସ୍ନେହାକୁ ମ୍ୟାରେଜ୍ କରିଥିଲି। ନିଜ ନିଜର ଚାକିରିରେ ଆମେ ଦୁଇ ଜଣ ଯାକ ପ୍ରତିଷ୍ଠିତ ଥିଲୁ। ଆମେ ଆମର କର୍ମ ଦାୟିତ୍ୱକୁ ନେଇ ସବୁବେଳେ ବ୍ୟସ୍ତ ରହୁଥିଲୁ, ଆଉ କର୍ମ ଦାୟିତ୍ୱ ପାଇଁ ଆମେ ଦୁହେଁ ଅଲଗା ରହୁଥିଲୁ। ମୁଁ ଭୁବନେଶ୍ୱରରେ ଆଉ ସେ ସମ୍ବଲପୁରରେ। ସ୍ୱାମୀ ସ୍ତ୍ରୀ ଆମେ ଦୁଇ ଜଣ ଆମ କାମକୁ ନେଇ ବ୍ୟସ୍ତ ରହୁଥିଲା ବେଳେ ସବୁଠାରୁ ଦୁଃଖ ହେଉଥିଲା ଆମର ସେଇ 6 ବର୍ଷର ଝିଅ ଶ୍ରଦ୍ଧାକୁ। ବାବା ମାମାଙ୍କୁ ଏକାଠି ଦେଖିବାର ଖୁସି ବହୁତ କମ୍ ମିଳେ ତା ଭାଗ୍ୟରେ। ସବୁ ଶନିବାର ନହେଲେ ବି ନାହିଁ, ମୁଁ କିନ୍ତୁ 15 ଦିନକୁ ଥରେ ଶନିବାର ଇଣ୍ଟରସିଟି ଧରି ସମ୍ବଲପୁର ପହଞ୍ଚିଯାଏ, ଆଉ ମଝିରେ ରବିବାରଟା ରହି ସୋମବାର ସକାଳୁ ପୁଣି ଭୁବନେଶ୍ୱର ମୋ ଡ୍ୟୁଟିକି ଫେରିଆସେ। ଶ୍ରଦ୍ଧାର ସ୍କୁଲ ପ୍ୟାରେଣ୍ଟସ୍ ମିଟିଂରେ ମୁଁ କେବେ ପ୍ରେଜେଣ୍ଟ ରହେନି, ସବୁବେଳେ ମୁଁ ଆବସେଣ୍ଟ ରହେ। କିନ୍ତୁ ଶ୍ରଦ୍ଧା ମୋତେ ଫୋନ୍ କରି ସ୍କୁଲର ଏଭ୍ରି ଅପଡ଼େଟ୍ ସବୁବେଳେ ସନ୍ଧ୍ୟାବେଳେ ଦେଉଥାଏ। ଦିନେ ଦୁଇ ଦିନ ଛୁଟିଟା ଯଥେଷ୍ଟ ନଥିଲା ଶ୍ରଦ୍ଧା ପାଇଁ ତା ସହ ସମୟ ବିତେଇବାକୁ। ସବୁବେଳେ ସେ ଅପେକ୍ଷା କରୁଥିଲା ଲମ୍ବା ଲମ୍ବା ଛୁଟିକୁ, କେବେ 4-5 ଦିନ ଛୁଟି ହେବ, ମୋ ବାବା ଆସି ଆମ ପାଖରେ ରହିବେ, ଆମେ ହସ ଗୀତରେ ସମୟ ବିତେଇ ଦେବୁ। ଆଉ ମୁଁ ଯେଉଁଦିନ ସକାଳୁ ଭୁବନେଶ୍ୱର ଆସିବାର ଥାଏ, ତା ପୂର୍ବଦିନ ରାତି ସାରା ସେ ମୋ ସହିତ ବହୁତ ଖେଳେ, ମୋବାଇଲ ମାଗି ନେଇ ସେଲ୍ଫି ଉଠାଉଥାଏ ଆଉ କହୁଥାଏ, ବାବା ତମେ କାଲି ଭୁବନେଶ୍ୱର ଯାଇପାରିବନି, ମୁଁ ଗେଟ୍ ଲକ୍ କରି ଚାବିଟା ଲୁଚେଇ ଦେଇଥିବି, ତ ସକାଳୁ ତମେ ଟ୍ରେନ୍ ମିସ୍ କରିଯିବ ଆଉ ପୁଣି ରହିଯିବ ଆମ ପାଖରେ। ସେ ବିଚରା ବି କ'ଣ ବୁଝିବ ଜବ୍ରେ କି ପ୍ରେସର। କିନ୍ତୁ ତା କଥା ଶୁଣି ମୋତେ ବହୁତ ଦୁଃଖ ଲାଗେ। ଭାବେ ମୁଁ ମିସେସ୍କୁ କହିବି ସେ ଜବ୍ଟା ଛାଡ଼ିଦେବେ ଆଉ ସମସ୍ତେ ଆମେ ଆସି ଭୁବନେଶ୍ୱରରେ ରହିବୁ। ପୁଣି କାହିଁକି କେଜାଣି ଅର୍ଥ ଲାଳସାଟା ମୋ ମନକୁ ଚାଲି ଆସେ। କାଲିକି କାଲି ଶ୍ରଦ୍ଧା ଆମର ବଡ଼ ହେବ, ପାଠ ପଢ଼ାରେ ତା'ର ଅଧିକା ପଇସା ଖର୍ଚ୍ଚ ହେବ, ଆଗକୁ ତା'ର କ୍ୟାରିୟର ଅଛି, ପୁଣି ତା'ର ମ୍ୟାରେଜ୍, ସବୁ ମୋ ଆଖି ଆଗକୁ ଧୀରେ ଧୀରେ ନାଚିଯାଏ। ପୁଣି ମୋ ମନକୁ ମୋର ପ୍ରଶ୍ନ ଉଙ୍କି ମାରେ, ମୋର ତ ସର୍ଭିସ୍ ସରିଲା ବେଳକୁ ଶ୍ରଦ୍ଧାକୁ 20-22 ବର୍ଷ ହେଇଯାଇଥିବ, ଆଉ ସେ ବି ତା ଲାଇଫରେ ବାପା ମାଆଙ୍କୁ ଏକାଠି କେବେ ଦେଖିପାରିବନି, ଯଦି ବି କେବେ ଦେଖୁଥିବ ହାତ ଗଣତି କିଛି ଦିନ ପରେ ସେ ତାର ଜବ୍ କରିବ ଆଉ ତାର ବି ମ୍ୟାରେଜ୍ ହେଇଯିବ, ସେ ତା ଶାଶୁ ଘରକୁ ଚାଲିଯିବ। ସାଙ୍ଗେ ସାଙ୍ଗେ ଶ୍ରଦ୍ଧା ଧାଇଁ ଆସିଲା ମୋ ପାଖକୁ, କହିଲା, ବାବା ଏଥର 15 ତାରିଖ ଦିନ ମୋ ସ୍କୁଲ ଫଙ୍କସନ୍ ଅଛି, ଆଉ ଫଙ୍କସନ୍ରେ ସିଓର ତମେ ଯେମିତି ଆଟେଣ୍ଡ କରିବ, ସବୁ ସାଙ୍ଗମାନଙ୍କର ପ୍ୟାରେଣ୍ଟସ୍ ଆସୁଛନ୍ତି, ତମେ ହିଁ ସବୁବେଳେ ଆବସେଣ୍ଟ ରହୁଛ, ଆସିବ ନା ସିଓର? ମୁଁ ସାଙ୍ଗେ ସାଙ୍ଗେ ମୋ ରିମାଇଣ୍ଡର ଚେକ୍ କରିଦେଲି, ଦେଖିଲି 15 ତାରିଖ ଦିନ ଅଫିସରେ ଗୋଟେ ଇନ୍ସପେକ୍ସନ୍ ଅଛି ଓ ନିହାତି ମୋତେ ଅଫିସରେ ସେଦିନ ପ୍ରେଜେଣ୍ଟ ରହିବାକୁ ପଡ଼ିବ। ଆଉ ସାଙ୍ଗେ ସାଙ୍ଗେ ଶ୍ରଦ୍ଧାକୁ ଦେଖି କହିଲି, ମାରେ ମୁଁ ସିଓର ଆସିବି। ତାକୁ ମିଛ ପ୍ରତିଶ୍ରୁତି ଦେଇଦେଲି, କିନ୍ତୁ ମୁଁ ମନେ ମନେ ସ୍ଥିର କରିସାରିଥାଏ। ଅର୍ଥ ଲାଳସା ମୋହ ମାୟା ପଛରେ ଧାଇଁ ଧାଇଁ ସମୟଟା ଦିନେ ଚାଲିଯିବ, ଆଉ ଲକ୍ଷେ ଲକ୍ଷେ ଇନକମ୍ କରୁଥିବ କିନ୍ତୁ ଖୁସି ନଥିବ। ଏଥରକ ମୁଁ ଡିସାଇଡ଼୍ କଲି ଆଗକୁ ଗାଁ ଯାତ୍ରାଟା ଆସୁଛି, ଆମେ ତିନି ଜଣ ଗାଁକୁ ଯିବୁ ଭାରି, ସେଠି କିଛି ଦିନ ରହିବୁ, ଆଉ ଗାଁରେ ଜେଜେବାପା ଜେଜେମାଆଙ୍କୁ ପାଇ ଶ୍ରଦ୍ଧା ବି ଟିକେ ଖୁସି ହେଇଯିବ, ଭାଇ ଭଉଣୀ ସମସ୍ତଙ୍କ ପାଖରେ ଦେଖି ତାର ବି ମନ ଖୁସି ହେଇଯିବ। ଆଉ ଏପଟେ ସ୍ନେହା ତାଙ୍କର ବି ଜବ୍ ରହି ସେ ବି ବୋର୍ ହେଇଗଲେଣି। ମ୍ୟାରେଜ୍ ପରଠୁ ଶାଶୁ ଶ୍ୱଶୁରଙ୍କ ଭଲ ପାଇବା କ'ଣ ସେ ଜାଣିନାହାନ୍ତି। ସେଥିପାଇଁ ମୁଁ ବି ଡିସାଇଡ଼୍ କରୁଥାଏ ଗାଁରେ ଯାଇ କିଛି ଦିନ ସମୟ କାଟିଦେବି। ଅର୍ଥ ପଇସା ଜୀବନର ସବୁ କିଛି ସେଇଟା ଭାବିବା ତ ମୋର ଭୁଲ। ଭାବେ ଭାବେ, ଗୋଟେ ନାରୀ ହିଁ ସବୁ କିଛି କେମିତି କରିପାରୁଛି ନିସ୍ୱାର୍ଥପର ଭାବରେ। ବାପଘର, ଶାଶୁଘର, ନିଜ ପରିବାର, କର୍ମକ୍ଷେତ୍ର କେମିତି ବାଲାନ୍ସ କରିକି ଚଳୁଛି ସେ। ମୁଁ ବି ସେଇଟା ଭାବି ଭାବି ଭାବନାରେ ରହିଯାଏ, ତାର ଉତ୍ତର ମୋତେ ମିଳେନି। ସାଙ୍ଗେ ସାଙ୍ଗେ ମୁଁ ସମୟ ଦେଖିଲା ବେଳକୁ ଘଣ୍ଟାରେ ରାତି 10ଟା ବାଜିଗଲାଣି। ସ୍ନେହ ଆସି ସାଙ୍ଗେ ସାଙ୍ଗେ କହିଲେ, ଆସ, ଡାଇନିଂ ଟେବୁଲ ଉପରେ ଖାଇବାଟା ବାଢ଼ି ଦେଇଛି, ଖାଇବା। ମୁଁ ମୋ ପାଖରେ ଶୋଇଥିବା ଶ୍ରଦ୍ଧାକୁ ଦେଖିଲି, ମୋବାଇଲଟା ଧରି ଧରି ସେ ଶୋଇପଡ଼ିଛି। ମୁଁ ତାକୁ ସାଙ୍ଗେ ସାଙ୍ଗେ ପାଖକୁ ଟେକି ନେଇ ଡାଇନିଂ ଟେବୁଲ ପାଖକୁ ଗଲି, ଆଉ ଆମେ 3 ଜଣ ଯାକ ଏକାଠି ବସି ଖାଇଲୁ। ଶ୍ରଦ୍ଧାକୁ ବହୁତ ଖୁସି ଲାଗୁଥାଏ ଆମକୁ ଦେଖିକି ଏକାଠି ବସିବା। ମୁଁ ଥରେ ତାକୁ ଖୁଆଇ ଦେଉଥାଏ, ତା ମାମା ଥରେ ଖୁଆଇ ଦେଉଥାଏ। ସେ ନିଷ୍ପାପ ଶିଶୁର ମୁହଁଟିରେ ଯେଉଁ ହସ ଆଉ ଖୁସି ଭରି ଯାଉଥିଲା, ସେ ଲକ୍ଷେ ଟଙ୍କା ଇନକମ୍ରେ ସେତିକି ନଥିଲା ବୋଲି ମୁଁ ଭାବି ସାରିଥିଲି। ଆଉ ମୋ ମିସେସ୍ ମୁହଁକୁ ମୁଁ ଅନେଇଲି। ମୋ ଆଡ଼ୁ ମୁଁ କ'ଣ କହିବାକୁ ଚାହୁଁଥିଲି, ମୁଁ କହିବା ଷ୍ଟାର୍ଟ କଲା ବେଳକୁ ସେ ସାଙ୍ଗେ ସାଙ୍ଗେ ମୋତେ କହିଲେ, ଜାଣିଛ, ମୁଁ ଭାବୁଛି ଏ ଜବ୍ଟା ଛାଡ଼ିଦେବି ଆଉ ଯାଇ ଗାଁରେ ରହିବି। ସେଠି ବାପା ମାଆଙ୍କ ପାଖରେ କିଛି ଦିନ ମୁଁ ରହିବାକୁ ଚାହୁଁଛି, ଆଉ ଶ୍ରଦ୍ଧାଟା ବି ଜେଜେବାପା ଜେଜେମାଆଙ୍କ ପାଇଁ ବହୁତ ଖୁସି ହେଇଯିବ। ଆଉ ତମେ ବି ଭୁବନେଶ୍ୱରରୁ ଗାଁକୁ ଡେଲି ଅପ୍ ଡାଉନ୍ କରିପାରିବ। ଏକଥା ଶୁଣିକି ମୁଁ ହସି ପାରୁନଥାଏ କି କିଛି ବି କହିପାରୁନଥାଏ। ନୀରବ ରହୁଥାଏ ଆଉ ଭାବୁଥାଏ, ହୁଏତ ପଇସା ଦେଇକି ସବୁ କିଛି ଏଠି କିଣି ହୁଏ, କିନ୍ତୁ ସ୍ନେହ ଆଉ ଶ୍ରଦ୍ଧାକୁ କେବେ କିଣି ହେବନି। ସ୍ନେହ ଶ୍ରଦ୍ଧା କିଣିବା ପାଇଁ ହେଲେ ସମୟ ଦରକାର। ଧନ୍ୟବାଦ।